ମହୁମାଛି ଆକ୍ରମଣରେ ବୃଦ୍ଧ ଆହତ। ଚମ୍ପା ବ୍ଲକ ରଜିଆ ପଞ୍ଚାୟତ କଇନ୍ତା ଗ୍ରାମ ଅନ୍ତର୍ଗତ ବସାସାହିର ଦିନମଣି ମୁଣ୍ଡା ଆଜି ଭତ୍ତା ଆଣିବା ପାଇଁ ରଜିଆ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିବା ବେଳେ ମହୁମାଛି ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚମ୍ପା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟା ଯାଉଥିବା ବେଳେ ଦିନମଣି ସକାଳ ପ୍ରାୟ 8ଟା ସମୟରେ ଭତ୍ତା ଆଣିବାକୁ ଯାଉଥିବା ସମୟରେ କଇନ୍ତା ନିକଟରେ ହଠାତ୍ ତାଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଚମ୍ପା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚମ୍ପାରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।